କିଛି ବୁଝିପାରୁନି କିନ୍ତୁ ଆମର ବହୁତ ଜଘନ୍ୟ ମାଇକିନା ମୁଆକୁ ବତେଇବି ମାଇକିନା ମୁଁ ଖଟି ଖଟି ଲଢା ପାଉଛି ଇଏ ମାଇକିନା ଘର ଭିତରକୁ ଟୋକା ରଖୁଛୁ ପଡ଼ିଲେଣି ସାରା ମତେ ଲୋକ କହୁଛନ୍ତି ତ ମାଇକିନା କେତେ ସୁନ୍ଦର ଟୋକା ଘେରି ଯାଉଛନ୍ତି ମୋ ଇଜ୍ଜତ ରହିବ ମାଇକିନା ମୁଆକୁ ମତେ ମାରିବୁ ଆଲୋ ହେ ଘର ଭିତରେ କିଛି କହୁନଥିଲି ବୋଲି କଣ ଛକ ଉପରେ ମତେ ଗୋଇଠା ମାରିଦେଲୁ ନା ମାଇକିନା ମତେ ଆରେ ଆରେ ମୁହ ରୁହ ତମେ କହିଲି ନା